ଯେ ଶାସନ ଅଧୀନ ସେ ଶିଷ୍ୟ, ଶାସନ ଅଧୀନ ଶିଷ୍ୟ, ଶାସନ କରିବାର ଅଧିକାର ଗୁରୁଙ୍କର ଅଛି, ଏଣୁ ଗୁରୁପାଦ ପଦ୍ମରେ ଆଶ୍ରିତ ହେବା ପାଇଁ ପଡ଼ିବ, ପୂର୍ଣ୍ଣ ରୂପେ ଆଶ୍ରିତ ହେବା ପାଇଁ ପଡ଼ିବ। ତାଙ୍କୁ ହେବ ମୋତେ ଶୋଧନ କରନ୍ତୁ, ଶାସନ କରନ୍ତୁ। ଯେପରି ଗୁରୁପାଦ ପଦ୍ମରେ ପୂର୍ଣ୍ଣ ପ୍ରପନ୍ନ ଏବଂ ଗୁରୁଙ୍କୁ ଶାସନ କରିବାର ସୁଯୋଗ ଦିଏ ସେ ଶିଷ୍ୟ, ଇଜ୍ ଡିସାଇପଲ, ସେ ଶିଷ୍ୟ। ସାଧିମାନ୍ତଂ ପ୍ରପନ୍ନମ୍, ମୁଁ ପ୍ରପନ୍ନ ହେଲି, ଆପଣ ମୋତେ ଶୋଧନ କରନ୍ତୁ।